ନିଶ୍ଚିତ ଭାବରେ ଆମେ କହିପାରିବୁ ମମତା ମହାନ୍ତ ଯେତେବେଳେ ଆପଣଙ୍କୁ ବିଜେପିରେ ଯୋଗ ଦେଇଛନ୍ତି ସେଇ ସମୟରେ ଚର୍ଚ୍ଚା ହେଉଛି ଯେ ବିଜେପିର ଆଉ କିଛି ସାଂସଦ ରାଜ୍ୟସଭା ସାଂସଦ ଆପଣଙ୍କର ବିଜେପିର ସଦସ୍ୟ ଅଛନ୍ତି ଯାହା ଖବର ଅଛି ଯେ ଆଉ ପାଖାପାଖି ତିନି ଜଣ ସାଂସଦ ବିଜେପି କୁ ଡେଇଁବା ପାଇଁ ଏକ ପ୍ରକାର ପ୍ରସ୍ତୁତ ହେଇକି ରହିଛନ୍ତି ଏବଂ ଯେକୌଣସି ସମୟରେ ଭାରତୀୟ ସଂସ୍ଥା ପାର୍ଟି ସେ ଚକମା ହେଇପାରେ ଏବଂ ଲାଗୁଛି ସେଥିରେ ଜଣେ ଆପଣଙ୍କର ମାନେ କହିପାରିବା ଉପକୂଳ ଏରିଆରୁ ଜଣେ ଅଛନ୍ତି ତାପରେ ପଶ୍ଚିମ ଓଡ଼ିଶାରୁ ଜଣେ ଅଛନ୍ତି ଯୋଉ ତିନି ଜଣ ଅଛନ୍ତି ତ ସେମାନେ ଏକ ପ୍ରକାର ଯୋଗ ଅଛନ୍ତି ଏବଂ ସେମାନଙ୍କ ଭିତରେ ଜଣେ ପଶ୍ଚିମ ଓଡ଼ିଶାର ସାଂସଦ ନିକଟରେ ତାଙ୍କର ଯୋଉ ପ୍ରେସ୍ କନ୍ଫରେନ୍ସ ରଖିଥିଲେ ଯୋଉଠି ସେ ଆପଣଙ୍କର ମୋଦୀ ସରକାରକୁ ପ୍ରଶଂସା କରିଥିଲେ ସେଥିରୁ ଅନୁମାନ କରାଯାଉଛି ବିଜେପିର ନିକଟବର୍ତ୍ତୀ ହେଉଛନ୍ତି ଏବଂ ଯେକୌଣସି ସମୟ ହେଉଛି ସମୟରେ ସେମାନେ ବିଜେଡି ପରିତ୍ୟାଗ କରିକି ବିଜେପିରେ ଯୋଗ ଦେଇପାରନ୍ତି ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବିଜେପି ଯେଉଁ ଚାହୁଁଛି ରାଜ୍ୟସଭାରେ ସେମାନଙ୍କର ତାଙ୍କର ଗୋଟେ ଷ୍ଟ୍ରେଙ୍ଥ ବଢେଇବା ପାଇଁ ଏବଂ ବିଜେଡିକୁ ଦୁର୍ବଳ କରିବା ପାଇଁ ସେହି କ୍ରମରେ ବିଜେପି ସେହିଭଳି ରଣନୀତି ଆପଣାଇଛି ଏବଂ ରଣନୀତିର ପ୍ରଥମ ଅଂଶ ସ୍ୱରୂପ ମମତା ମହାନ୍ତିଙ୍କୁ ନିଜ ସମ୍ପର୍କକୁ ଆଣିବାକୁ ଆଉ ଗୋଟେ ଜିନିଷ ହଉଛି ଯଦି ଏଭଳି ଲାଗି ରହିବେ ରାଜ୍ୟସଭାରୁ ବିଜେଡି ଶୂନ ହେଇଯିବନି ତ ପରବର୍ତ୍ତୀ ମୁହୂର୍ତ୍ତରେ ଯେ ସମ୍ପୂର୍ଣ୍ଣ ଲୋକସଭା ତ ନାହାନ୍ତି ରାଜ୍ୟସଭା ବି ଶୂନ ହେଇଯିବ ତାହେଲେ ବିଜେଡିର ଯୋଉ ଥିଲା କେନ୍ଦ୍ରରେ ଗୋଟେ ପ୍ରକାର ଦବଦା ସମ୍ପୂର୍ଣ୍ଣ ବନ୍ଦ ହେଇଯିବ ଦେଖନ୍ତୁ ବିଜେଡିର ପାଖାପାଖି ନଅ ସଦସ୍ୟ ଥିଲେ ନଅରୁ ଜଣେ ଆସିଲା ପରେ ବର୍ତ୍ତମାନ ଆଠ ଆସିଛନ୍ତି ଏବଂ ଆଉ ତିନି ଜଣ ଯଦି ପାଖାପାଖି ପଳେଇ ଯାଉଛନ୍ତି ତ ବିଜେଡିର ପାଞ୍ଚ ପାଖାପାଖି ରହିବେ ଶୂନ୍ୟ ହେବାର ସମ୍ଭାବନା ନାହିଁ କିଛି କମ୍ ଅଛି କିନ୍ତୁ ଆମେ କହିପାରିବା ଯୋଉ ଆପଣଙ୍କର ବର୍ତ୍ତମାନ ବିଜେପିର ଯୋଉ ପାର୍ଲାମେଣ୍ଟରୀ ପାର୍ଟି ଅଛି ଯୋଉଥିରେ ଆଉ ଆଠ ଜଣ ରହିଯାଇଛନ୍ତି ସେମାନଙ୍କ ଭିତରେ ଯୋଉଟା ଡିଭିଜନ ହେବାର ସମ୍ଭାବନା ରହିଛି ଏବଂ ଯଦି ଡିଭିଜନ ହେଇଯାଏ ତାହେଲେ ଆମେ କହିପାରିବା ବିଜେପିର ଯୋଉ ନ୍ୟାସନାଲ ପଲିଟିକ୍ସ ର ଯୋଉ ଷ୍ଟେକ୍ ରହିଛି ବା ଷ୍ଟ୍ରଙ୍ଗ ରହିଛି ସେଟା ବହୁତ ପରିମାଣରେ ହ୍ରାସ ପାଇପାରୁ ଏବଂ ଦଳ ପୂର୍ବ ଭଳି ଜାତୀୟ ରାଜନୀତି ସେତିକି ପ୍ରାଧାନ୍ୟ ପାଇପାରିବ ନାହିଁ। ଆଉ ଗୋଟେ ଜିନିଷ ସାର୍, ଏଇ ଯୋଉ ଏଭଳି ଯଦି ସବୁ ସାଂସଦ ଗଲା ପରେ ରାଜ୍ୟ ରାଜନୀତିରେ ବି ଗୋଟିଏ ରାଜ୍ୟରେ ବି ଗୋଟେ ହଟଚମଟ ଦେଖିବାକୁ ମିଳିପାରେ। ନିଶ୍ଚିତ ଭାବରେ ଜଣେ ସାଂସଦ ଆସିଛନ୍ତି ସେଇଟା ବି କମ୍ ହଟଚମଟ ହେଇ ନାହିଁ, ସେଇଟା ବି କମ୍ ଗୋଟା ଛୋଟ ଧକ୍କା ନୁହେଁ ଆପଣଙ୍କର ବିଜୁ ଜନତା ଦଳ ପାଇଁ ଛୋଟ ଧକ୍କା ଲାଗିଛି। ତ ଆଉ ଯଦି ତିନି ଜଣ ଚାଲି ଯାଉଛନ୍ତି ତାହେଲେ ଆମେ କହିପାରିବା ନବୀନ ପଟ୍ଟନାୟକଙ୍କର ନେତୃତ୍ୱ ପ୍ରତି ଆଉ ସେତିକି ନେତାମାନଙ୍କର ଭରସା ନାହିଁ ଯେତିକି ନିର୍ବାଚନ ପୂର୍ବରୁ ଥିଲା ଏବଂ ବର୍ତ୍ତମାନ ଆମେ ଦେଖୁଛେ କେବଳ ଆପଣଙ୍କର ଏଇ ଯୋଉ ଅସନ୍ତୋଷ ଜାହିର କରିବା କେବଳ ଆପଣଙ୍କର ସାଂସଦମାନଙ୍କ ଭିତରେ ସୀମିତ ନାହିଁ, ଜିଲ୍ଲା ସ୍ତରରେ ମଧ୍ୟ ଆପଣ ଦେଖିବେ, ବ୍ଲକ ସ୍ତରରେ ମଧ୍ୟ ଦେଖିବାକୁ ମିଳୁଛି। ଆଗାମୀ ଦିନରେ ଜନତା ଦଳ ପାଇଁ କିଭଳି ସ୍ଥିତି ଆହୁରି ଅଡୁଆଜନକ ପରିସ୍ଥିତି ଗୋଟେ ସୃଷ୍ଟି କରିପାରେ ବା ଅକଳ ପରିସ୍ଥିତିରେ ତାକୁ ପକେଇ ପାରେ। ସାର୍, ଶେଷ ପ୍ରଶ୍ନ ରହିବ ଯେ ଯଦି ଏଭଳି ସ୍ଥିତି ଲାଗି ରହିବ ପଞ୍ଚାୟତ ନିର୍ବାଚନରେ ବି ଆର ଗୋଟେ ବଡ ପ୍ରଭାବ ପଡିପାରେ? ନିଶ୍ଚିତ ଭାବରେ ପଞ୍ଚାୟତ ନିର୍ବାଚନ ଏହାର ପ୍ରଭାବ ପଡିବ, କାରଣ ପଞ୍ଚାୟତ ନିର୍ବାଚନ ପ୍ରାୟତଃ ଆପଣଙ୍କର ଶାସକ ଦଳ ସପକ୍ଷକୁ ଯାଇଥାଏ ଏବଂ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଯଦି ବଡ ନେତାମାନେ ଆପଣଙ୍କର ଭାରତୀୟ ଜନତା ପାର୍ଟି ଆସୁଛନ୍ତି ସେମାନଙ୍କର ନିର୍ବାଚନ ପରିଚାଳନାରେ ପଞ୍ଚାୟତ ନିର୍ବାଚନ ଦଳ ବେଶ ଭଲ କରିବା ଏବଂ ପଞ୍ଚାୟତ ନିର୍ବାଚନ ଦଳ ଭଲ କରିବାର ସମ୍ଭାବନା ଦେଖାଦେଇଛି। ଆଜ୍ଞା, ଥ୍ୟାଙ୍କ ୟୁ।